ତ ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଦେଖନ୍ତୁ ପୁରା ଭୋରୁ ଭୋରୁ ପୁରା ସକାଳୁ ସକାଳୁ ଆଜି ମୁଁ ଉଠିଯାଇଛି ଦେଖନ୍ତୁ ଟାଇମ୍ ଆପଣମାନଙ୍କୁ ଦେଖାଉଛି ପୁରା ସକାଳୁ ସକାଳୁ ଆଜି ମୁଁ ଉଠିଯାଇଛି ମୋତେ ଟିକିଏ କଟକ ଯିବା ପାଇଁ ପଡ଼ିବ ମୋର ଟିକିଏ କାମ ଅଛି ମୁଁ ଏବେ ଚାଲି ଚାଲି ଷ୍ଟେସନ୍ ଯାଏଁକେ ଯିବି ବିଲ ପଟେ ଦେଖନ୍ତୁ ମୁଗ ବିଲରେ ଯାଉଛି ମୁଗ ଗଛ ଦେଖନ୍ତୁ କେମିତି ଛୋଟିଆ ଛୋଟିଆ ହେଇଛି ଦେଖ ତ ବହୁତ ବାଟ ଚାଲିଲା ପରେ ଗୋଟେ ପିଲା ସାଙ୍ଗରେ ମୁଁ ସାଇକେଲରେ ପଳେଇ ଆଇଲି ଏବେ ଯାଉଛି ସାଇକେଲରେ ଷ୍ଟେସନ୍ ଏବେ ଅଳ୍ପ ବାଟ ହେଠୁ ଅଛି ଦେଖନ୍ତୁ ଅଳ୍ପ ବାଟ ଅଛି ଷ୍ଟେସନ୍ ଏବେ ପହଞ୍ଚିଲା ବେଳକୁ ଷ୍ଟେସନ୍ରେ ଟ୍ରେନ୍ ଆସିଯାଇଛି ଦେଖନ୍ତୁ ମୁଁ ଟ୍ରେନ୍ରେ ବସିଯାଇଛି ପଳେଇ ଆସିଛି ଟ୍ରେନ୍କୁ ଏମିତିଆ ମିନି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ ଟ୍ରେନ୍ ସାଙ୍ଗମାନେ ଏଇଠି ପକେଇଦେଲା ଦେଖନ୍ତୁ ମୋତେ ଏବେ ଚାଲିକି ଯିବା ପାଇଁ ପଡ଼ିବ ଗୋଟେ ହାଫ୍ କିଲୋମିଟର ଟ୍ରେନ୍ ଏଇଠି ରହିଯାଇଛି ମୋତେ ପୁଣି ସନ୍ଧ୍ୟାବେଳେ